ନମସ୍କାର, ମୁଁ ସୌମ୍ୟଦେଶ ଦିନେଶ ମଲ୍ଲିକ। ଆଜି ମୋର ଗୋଟେ ସୌଭାଗ୍ୟ ଯେ ଓଡ଼ିଶାର ପପୁଲାର କଣ୍ଠଶିଳ୍ପୀ, ଲୋକପ୍ରିୟ ଜନପ୍ରିୟ କଣ୍ଠଶିଳ୍ପୀ ସୁବାଦ ଦାସ ଏବଂ କୋକିଳକଣ୍ଠୀ ଗାୟିକା ଗୀତା ଦାସ ଏବଂ ବେମ୍ ଷ୍ଟୁଡ଼ିଓର ମାଲିକ ବିରଞ୍ଜି ମହାପାତ୍ର ଏବଂ ଓଡ଼ିଶାର ସୁନାମଧନ୍ୟ ରେକର୍ଡ଼ିଷ୍ଟ ସ୍ୱପ୍ନଜିତ ସାବତ କାଳୁଦା ବୋଲି ଆପଣମାନେ ଜାଣିଛନ୍ତି, ଏବଂ ମା ଯଶୋଦା କଳା ପରିଷଦର ସାଇଶ୍ରୀ ଗୋଷ୍ଠୀ ବିଜୟ ଦାସ ଏବଂ ସମସ୍ତେ ପ୍ରତିମା ଏବଂ କୁନି ସସ୍ମିତା ଅଭିଜ୍ଞା ଅନେକ ସବୁ ପିଲା ମୋ ଜଗଦୀଶ ସ୍ୱପ୍ନା ସମସ୍ତେ ଯେଉଁମାନେ ମୋତେ ଭଲ ପାଆନ୍ତି ଅପରୂପା ସମସ୍ତେ ଆଜି ଗୁରୁ ଦିବସ ଏବଂ ଜନ୍ମଦିନ ଦୁଇଟିକୁ ପାଳନ କଲେ ଏବଂ ସୁନ୍ଦର ଭାବରେ ପାଳନ କଲେ। ଆଉ ବିଶ୍ୱ ଧନ୍ୟବାଦ ଦେବି ସବୁ ପିଲାମାନଙ୍କୁ ଯେ ତାଙ୍କର ଏଇ ଯେଉଁ ଭଲ ପାଇବା ଏବଂ ଯେଉଁ ଡେଡିକେଟେଡ୍ ତାଙ୍କ ଜୀବନର ଚଲାପଥ ଖୁସିରେ ଦେବୁ ଏବଂ ସେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେଇ ଗୁରୁମାନଙ୍କୁ ଆମେ ପୂଜା କରୁ। ମୁଁ ମଧ୍ୟ ପିଲାବେଳେ ଗୁରୁଙ୍କୁ ପୂଜା କରୁଥିଲି, ଆଜି ବି କରୁଛି। ମୋ ପିଲାମାନେ ମଧ୍ୟ ମୋତେ ପୂଜା କରି ତାଙ୍କ ନିଜର ଗୌରବ ଅର୍ଜନ କରିଛନ୍ତି ଏବଂ ଭଲ ଲାଗିଲା। ସବୁଠାରୁ ବଡ଼ କଥା ଯେ ଆମ ସାଙ୍ଗରେ ଓଡ଼ିଶାର ଲଗ୍ନ ପ୍ରତିଷ୍ଠିତ ସୁବା ଦାସ ଏବଂ ଗୀତା ଦାସ ଏବଂ କାଳୁଦା ଏବଂ ବିରଞ୍ଚି ସାର୍ ମମି ମିଶ୍ର ଅନେକ କଳାକାର ମୋ ସାଙ୍ଗରେ ଥିଲେ ଏବଂ ଜନ୍ମଦିନ ପାଳନ କଲେ। ଏବଂ ନିଶ୍ଚିତ ଭାବରେ ମୋ ପାଇଁ ଏ ଦିନଟି ସ୍ମରଣୀୟ ହେଇକି ସ୍ମରଣୀୟ ହେଇକି ରହିବ, ତା ତିଳର ସନ୍ଦେହ ନାହିଁ। ମୁଁ ଆଶା କରିବି ଗୁରୁ ଦିବସ ଆମ ପାଇଁ ସବୁବେଳେ ଗୁରୁମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଗୁରୁମାନେ ଏମିତି କାମ କରନ୍ତୁ ପିଲାମାନଙ୍କ ପାଇଁ ଯେ ସବୁବେଳେ ପିଲାମାନେ ଗୁରୁମାନଙ୍କୁ ସବୁବେଳେ ଏମିତି ମନେ ରଖନ୍ତୁ ଏବଂ ଏ ପ୍ରଥା ଆଜି ନୁହେଁ ଯୁଗ ଯୁଗ ପାଇଁ ଏମିତି ଚାଲିଥାଉ। ନିଶ୍ଚିତ ଭାବରେ ସମସ୍ତ ପିଲାମାନଙ୍କୁ ପୁଣି ଥରେ ତାଙ୍କର ମଙ୍ଗଳ କାମନା କରିବା ସହିତ ମୁଁ ଆଶୀର୍ବାଦ କରିବି ସେମାନେ ଆହୁରି ଆଗକୁ ଯାଆନ୍ତୁ ଏବଂ ନିଜର ପ୍ରତିଭା ବଳରେ ସାରା ଓଡ଼ିଶାରେ ପରିଚିତ ହୁଅନ୍ତୁ। ଏବଂ ଧନ୍ୟବାଦ ଦେବି ସୁଭାଷ ଭାଇନାଙ୍କୁ, ଗୀତା ଆପାଙ୍କୁ, କାଳୁଦାଙ୍କୁ, ବିରଞ୍ଚି ସାର୍ଙ୍କୁ, ପମି ଅପାଙ୍କୁ।